ସତ ବନାମ ଡାହା ମିଛ, ଡାହା ମିଛ କହି ବିବାଦରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ। ବାସ୍ତବତା ଠାରୁ ବହୁ ଦୂରରେ ରହିଗଲେ ଭଦ୍ରକ ଜିଲ୍ଲାପାଳ। ପଦାରେ ପଡ଼ିଗଲା ଭଦ୍ରକ ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା, ଭୁଲିଗଲେ ନିଜର ଦାୟିତ୍ୱ, ଆଉ ଗଣମାଧ୍ୟମରେ ଦେଲେ ନିଜର ବେଫିକର ବୟାନ। ବାତ୍ୟା ୟଶର ତାଣ୍ଡବରେ ଜିଲ୍ଲା ପ୍ରଭାବିତ, ଅଧିକାଂଶ ଲୋକ ଜଳବନ୍ଦୀ ଥିବାବେଳେ ଏ ଖବର କିନ୍ତୁ ଜିଲ୍ଲାପାଳ ବାବୁଙ୍କ ପାଖରେ ନାହିଁ। ନଜର ପକାନ୍ତୁ ବାତ୍ୟା କେମିତି ରଚିଛି ତାଣ୍ଡବ, ଆଉ ଭୋକ ଉପାସରେ କେମିତି ରହିଛନ୍ତି ସାଧାରଣ ଲୋକ। ହେଲେ ବାବୁ କିନ୍ତୁ ଅଚିନ୍ତା ନିଦ୍ରାରେ, ଗାଁ ଦାଣ୍ଡରେ ପାଣିର ସୁଅ, ଘର ଭିତରେ ବେକେ ପାଣି। ହେଲେ ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ। ଗୋଟିଏ ପଟେ ଜଳବନ୍ଦୀରେ ଭୋକ ଉପାସରେ ସାଧାରଣ ଲୋକମାନେ ଥିବାବେଳେ କେମିତି ବେପରୁଆ ଭାବେ ବୟାନ ଦେଉଛନ୍ତି ଜିଲ୍ଲା ପ୍ରଶାସନର ମୁଖିଆ ଜ୍ଞାନ ଦାସ, ଟିକେ ଶୁଣନ୍ତୁ। ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ଲୋକ ଜଳବନ୍ଦୀ ହେଇ ନାହାନ୍ତି, ଆଇ ରିପିଟ, ଜଳବନ୍ଦୀ ହେଇ ନାହାନ୍ତି। ଜଣେ ପ୍ରଶାସକଙ୍କ ଏପରି ବୟାନକୁ ନେଇ ସୃଷ୍ଟି ହୋଇଛି ବିବାଦ, ପଦାରେ ପଡିଛି ଭଦ୍ରକ ଜିଲ୍ଲା ପ୍ରଶାସନ ମୁଖିଆଙ୍କ ମିଛ ଥିଓରି। ଭଦ୍ରକ ଜିଲ୍ଲାରେ କୌଣସି ଜାଗାରେ ଲୋକ ଜଳବନ୍ଦୀ ହେଇ ନାହାନ୍ତି, ଆଇ ରିପିଟ, ଜଳବନ୍ଦୀ ହେଇ ନାହାନ୍ତି। ଟାନବାଲି ବ୍ଲକର ଯୋଉ ଆଠଡି ପଞ୍ଚାୟତ କଥା କହୁଛନ୍ତି, ସେ ଆଠଡି ପଞ୍ଚାୟତ ଧାମରା ସାଇଡ୍ରେ ଯୋଉଥିରେ ଆମେ ଲୋକମାନଙ୍କୁ ଇଭାକୁଏଟ୍ କରିଦେଇଥିଲୁ, ଏବଂ ଚାଷ ଜମିରେ ବର୍ଷା ଜନିତ ପାଣି ଅଛି, ଯେହେତୁ ଟାଇଡାଲ ସର୍ଜ ଆସିଥିଲା ଏବଂ ହାଇ ଟାଇଡ୍ ଥିଲା ଆଜି, ଏବଂ ଦିନ 10ଟା ପରଠାରୁ ହାଇ ଟାଇଡ୍ ବର୍ତ୍ତମାନ କମ୍ପାଉଣ୍ଡ ହେଇଗଲାଣି, ତେଣୁ ଚାଷ ଜମିରେ 288 mm ବର୍ଷା ଯୋଉ ହୋଇଥିଲା, ଚାଷ ଜମି ଗୁଡ଼ିକ ପାଣିରେ ବୁଡ଼ିକି ରହିଥିଲା, ଏବଂ ସେ ପାଣି ଗୁଡ଼ିକ ଆସ୍ତେ ଆସ୍ତେ ଡିସଚାର୍ଜ ମଧ୍ୟ ଆମର ହାଇ ଟାଇଡ୍ ପରେ ମଧ୍ୟ କମିଥିଲା। ଜଳବନ୍ଦୀ କୌଣସି ଜାଗାରେ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା, ହେଭି, ଯେଉଁ ଏତେ ହେଭି ରେନ୍ଫଲ୍ ହୋଇଛି, କିଛି ଜାଗାରେ ମଧ୍ୟ ୱାଟରଲଗିଂ ହୋଇଛି। ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁମାନଙ୍କରେ ୱାଟରଲଗିଂ ହୋଇଛି, ଏପରିକି 7-8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ, ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହୋଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟରଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ବାତ୍ୟା ୟଶର ତାଣ୍ଡବ ଠାରୁ ବଳିଗଲା ଜଳ ଯନ୍ତ୍ରଣା, ଜଳବନ୍ଦୀରେ ହଜାର ହଜାର ଲୋକ, ବାତ୍ୟା ପରଠାରୁ କିଏ ବିସ୍କୁଟ ଖାଇ ରହିଛି ତ ଆଉ କିଏ ଚୁଡ଼ା ଖାଇ ରହିଛି, ଏଥିରୁ ବାଦ ପଡ଼ିନାହାନ୍ତି ଛୋଟ ପିଲା। ଲୋକେ ନାହିଁ ନଥିବା ଦୁର୍ଦ୍ଦଶାରେ ରୋମ୍ ଜଳୁଥିବା ବେଳେ ନିରୋମଙ୍କ ବଂଶୀବାଦନ ପରି ଭଦ୍ରକ ଜିଲ୍ଲାପାଳ ଦେଉଛନ୍ତି ବୟାନ। ଜିଲ୍ଲାପାଳ କହୁଛନ୍ତି ଜଳବନ୍ଦୀରେ ନାହାନ୍ତି ଲୋକେ, ଆଉ ଏ ଦୃଶ୍ୟ ବଖାଣୁଛି କେମିତି ସଜାଗ ଥିଲେ ଖୋଦ ଜିଲ୍ଲାପାଳ, ଆଉ ଜିଲ୍ଲାପାଳ କେମିତି କରୁଥିଲେ ବାତ୍ୟା ୟଶ ପାଇଁ ପ୍ରସ୍ତୁତି। ନଜର ପକାନ୍ତୁ ଏଇ ଦୃଶ୍ୟ ଗୁଡ଼ିକ ଉପରେ, କେମିତି ଜଳବନ୍ଦୀରେ ଏବେ ବି ଅଛନ୍ତି ଲୋକେ, ଆଉ କ'ଣ କହୁଛନ୍ତି ଶୁଣନ୍ତୁ। ଏଇ ଯେ ବନ୍ୟା ବାତ୍ୟା, ଏ ଝଡ଼ ବାତ୍ୟା ଯେ ହେଉଛି, ଆମର ଗୋରୁ ଗାଈ ଛେଳି ହାଁସ କୁକୁଡ଼ା ସବୁ ତ ଭସି ପଳାଇଲା, ଆର ଆମର ଯେ ଚାଲ ଘର ତ ଦେଖଛ, ଏ ଚାଲ ଘର ପାଇଁ ସରକାର ତ ଆମର କିଛି ଦେଉନି, ଆଉ ଏଇ ପର୍ଯ୍ୟନ୍ତ ତ ବର୍ତ୍ତମାନ ତ ସରକାର ଏଇ ସରପଞ୍ଚ ଆମର ତ କିଛି ବୁଝୁନି ଖାଇବା ପାଇଁ, ଆର ଖାଇବା ଫାଇବା କିଛି ମିଳୁନି, ଆର ରାନ୍ଧିବା ତ ଭାରି ଅସୁବିଧା, ଘର ଦୁଆର ସବୁ ତ ବୁଡ଼ି ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନର କାହାରିକି ଦେଖା ନାହିଁ କି ଭଲ ମନ୍ଦ କିଛି ନାହିଁ। ଆମେ କାଲି 8ଟା ବେଳେ ଜୁଆର ପାଣି ଯେତେବେଳେ ମାଡ଼ିକି ଆସିଲା, ମାଆ ଥିଲା, ମୁଁ ଥିଲି, ମାଆ 12ଟା ବେଳେ ହୁ ହୁ ଡେଇଁ କାନ୍ଦିଲା, ଗଲା ପାଣି ତ ମାଡ଼ି ଆସି, ପୁଅ କ'ଣ କରିବୁ କ'ଣ କରିବୁ। ମୁଁ କହିଲି ମାଆ ଚିନ୍ତା କରନି, ଆମେ ଇଏ ଦେଉଛୁ, ରେଡ଼କ୍ରସ ତରଫରୁ 2ଟା ଲୁକ ଆସିଲା, ମାଆକୁ ଟେକି ଟେକି ସେମାନେ ନେଇଗଲେ, ଆମେ ସେ ରେଡ଼କ୍ରସରେ ଥିଲୁ। କାଲି ରାତିରେ ଏପର୍ଯ୍ୟନ୍ତ କିଛି ଖାଇବାକୁ ଭଲ ମନ୍ଦ ଆମେ ପାଇନାହାନ୍ତି, ଆମ ଘରର ଲୁଣା ପାଣି ପଶି ଯାଇଛି, ଦେଖନ୍ତୁ ଚାଲ ଗୁହାଳ ଘର ଗଛ ଫଛ ସବୁ ଉପୁଡ଼ିକି ପଡ଼ିଛନ୍ତି, ବୁଡ଼ି ଯାଇଛି ସବୁ, କାନ୍ଥ ଫାତ ପଡ଼ି ଯାଇଛି, ଆଉ ଚୁଲିରେ ଜଳ ପଶିଛି, ଆମେ ରାସ୍ତାରେ ପୁରା ଖାଡ଼ା ହେଇଛି, ଆଉ କିଛି ଖାଇତେ ମିଳୁନି, ଗୋରୁ ବାଛୁରୀ କିଛି ଖାଇତେ ଦିଆ ମିଳୁନି। ଆମର ବାତ୍ୟାରେ ଆମର ରହି ହେଇନି, ସବୁ ଗୋରୁ ବାଛୁରୀ ସବୁ ଛାଡ଼ି ଦେଇକି ପଳି ଯାଇଥିଲି, ଗୋରୁ ବାଛୁରୀ ହାରା ହେଇଯାଇଛି, ଆର ଗୋରୁ ଖୋଜି ଖୋଜି ମିଳିନି, ଗୋରୁ ଅନେକ ଗୋରୁ ମରିଯାଇଛି, ଘରରୁ ସବୁ ଭାଙ୍ଗି ଯାଇଛି, କାଦୁଅ ମଧ୍ୟ ହେଇଛି, ଘରେ ରହି ହେଇନି, ଏଖନ ଠିକ ମତନ ସରକାର ଖାଦ୍ୟ ଫାଦ୍ୟ ଦେଇନି, ଆର ଆମର ତ ଦୋକାନ ପାଠ ଖୋଲା ନେଇ, ଆର ଖାଦ୍ୟ ଫାଦ୍ୟ ଠିକ ମତନ ପାଇନି। କାହିଁକି ଏମିତି ବେପରୁଆ ବୟାନ ରଖିଲେ ଜିଲ୍ଲାପାଳ, ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ନା ସରକାରଙ୍କୁ ସୁରକ୍ଷା ଦେବା ପାଇଁ। ଗୋଟିଏ ପଟେ ଜିଲ୍ଲାପାଳଙ୍କ ବକ୍ତବ୍ୟ, ଗୋଟିଏ ବି ଗାଁ ଜଳବନ୍ଦୀ ହୋଇନି, ମାତ୍ର ଗ୍ରାଉଣ୍ଡ ଜିରୋରୁ ଅର୍ଗସ୍ କ୍ୟାମେରାର ସତ କହୁଛି ଭିନ୍ନ କଥା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।